ଶୂନ ଏକ ଏକ ବଗର ଲମ୍ବା ବେକ ଜମାକ୍ଷର ହଉନି ଏକ ଏକ ଦୁଇ କୁକୁଡ଼ା ଖାଏ ନାଚୁଲେ ହବ କେମିତି नाचिबा को गोड़ हाथ भांगे ना कौन କୁକୁଡ଼ା ଖାଏ ଉଇ କୁକୁଡ଼ା ଖାଏ ଉଇ ଦୁଇ ଏକ ତିନି ପାଣି ପିଇବା ଛାଣି ତିନି ଏକ ଚାରି କରିବା ନାହିଁ ଚୋରି ଚାରି ଏକ ପାଞ୍ଚ ନେବା ନାହିଁ ଲାଞ୍ଚ ମିଳିବ ଲାଞ୍ଚ ପାଞ୍ଚ ଏକ ଛଅ ଖାଇବା ପୂର୍ବରୁ ହାତ ଗୋଡ଼ ଧୁଅ ଛଅ ଏକ ସାତ ଚାଉଳ ରୁହେ ଭାତ ସାତ ଏକ ଆଠ ପଢିବା ପାଠ ନଅ ଏକ अरे ଦଶ हे